ଆମେ ଜାଣିଛେ ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଇଥାଏ। ଏଥିପାଇଁ ଅବକ୍ଷେପଣ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ ଆଦି ବୈଜ୍ଞାନିକ ଗାର ପଦ୍ଧତି ଅବଲମ୍ବନ କରାଯାଇଥାଏ। ଏହି ପଦ୍ଧତି ସବୁ ଆମେ ଉଚ୍ଚ ଶ୍ରେଣୀରେ ଆମେ ପଢ଼ିବା ଏ ବିଷୟରେ। ତ ଆମ ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ, ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ଥାଏ, ତାହାକୁ ମିଶ୍ରଣ କୁହାଯାଏ। ଆମେ ଜାଣିଛେ ଯେଉଁ ପଦାର୍ଥରେ ଏକାଧିକ ମୌଳିକ, ମୌଳିକ ଅଧିକ ଥିବ କିମ୍ବା ଯୌଗିକ ଅଧିକ ଥିବ ବା କ'ଣ ହେଇଥିବ ନା ଉଭୟ ମୌଳିକ ଯୌଗିକ ମିଶିକରି ଥିବେ, ତାହାକୁ ଆମେ କ'ଣ କହିବା ନା ମିଶ୍ରଣ ବୋଲି କହିବା। ଦ୍ରବଣ ଏକ ମିଶ୍ରଣ ଅଟେ। ଦ୍ରବଣ, କୌଣସି ଗୋଟେ ଦ୍ରବଣ, ସେଇଟା କ'ଣ ମିଶ୍ରଣ ଅଟେ। ଆମର ମିଶ୍ରଣ ହେଉଛି ଦୁଇ ପ୍ରକାର। ଏକରେ ହେଉଛି ସମଜାତୀୟ ମିଶ୍ରଣ, ଦୁଇରେ ହେଉଛି ବିଷମ ଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ ଆମେ ଯେମିତି ପଢ଼ିଲେ ଗୋଟେ ପ୍ରକାର ଏକାଧିକ ମୌଳିକ ପଦାର୍ଥ ମିଶି କରିଥିଲେ, ଏକାଧିକ ମୌଳିକ ପଦାର୍ଥ ମିଶିଥିଲେ ସେଇଟା ସମଜାତୀୟ ମିଶ୍ରଣ। ଏକାଧିକ ପ୍ରକାର ଯୌଗିକ ମିଶି କରିଥିବେ, ସେଇଟା ବି ହେଉଛି କ'ଣ ସମଜାତୀୟ ମିଶ୍ରଣ। କିନ୍ତୁ ବିଷମ ହେଉଛି କ'ଣ ନା ମୌଳିକ ଯୌଗିକ ମିଶି କରିଥିଲେ ସେଇଟା ହେବ ବିଷମ ଜାତୀୟ ମିଶ୍ରଣ ବୋଲି ଆମେ ତାକୁ କହିବା। ପରମାଣୁ ଓ ଅଣୁ ବିଷୟରେ ଏବେ ପଢ଼ିବା। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ ଆମେ କହିଥାଏ। ତ ମୌଳିକ ପଦାର୍ଥ ଆମେ ଜାଣିଛେ, ମୌଳିକ ପଦାର୍ଥର କ୍ଷୁଦ୍ର କଣିକା, ଛୋଟ ଛୋଟ ମୌଳିକ, ଗୋଟେ ମୌଳିକ ପଦାର୍ଥକୁ ଛୋଟ ଛୋଟ କରି କାଟିଦେବା, ତ ସେଥିରେ କ'ଣ ଥାଏ? ପରମାଣୁ ଥାଏ। ଗୋଟିଏ ମୌଳିକରେ ସବୁ ପରମାଣୁ ଗୋଟିଏ ପ୍ରକାର ହୋଇଥାଏ। ମନେକର ଆମେ ଲୁହାକୁ ଭାଙ୍ଗିବା, ଯେତେ ଲୁହା ଖଣ୍ଡକୁ ଭାଙ୍ଗିବା ତ ସେଇ ଲୁହା ପାଇବା। ସେମିତି ଗୋଟିଏ ମୌଳିକରେ ସବୁ ପରମାଣୁ ଗୁଡ଼ିକ ଗୋଟେ ପ୍ରକାର ଆମେ ପାଇବା। ଏପରିକି କେତେକ ମୌଳିକ ଅଛି ଯେଉଁମାନଙ୍କର ଏକାଧିକ ପରମାଣୁ ମଧ୍ୟ ଥାଏ। ସେହିଭଳି ପରମାଣୁ ଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ୍ ବୋଲି କୁହାଯାଏ। ତ ଯେଉଁ ମୌଳିକ ପଦାର୍ଥର ଏକାଧିକ ପ୍ରକାର ପରମାଣୁ ଥାଏ, ତାହାକୁ ଆମେ କ'ଣ କହିବା? ସମସ୍ଥାନିକ ବା ଆଇସୋଟୋପ୍ ବୋଲି ଆମେ କହିବା। ଯେମିତିକି ଆମର କାର୍ବନ 12, କାର୍ବନ 14, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍, ଏଗୁଡ଼ିକ ଆମର ସବୁ ହେଉଛନ୍ତି କ'ଣ ନା ସମସ୍ଥାନିକ ବା ଆଇସୋଟୋପ୍ ବୋଲି ଆମେ ଏଗୁଡ଼ିକୁ ଆମେ କହିପାରିବା। ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଜାଣିଛେ ଯେ ଗୋଟେ ଯୌଗିକ ପଦାର୍ଥ ଅଛି, ତାକୁ ଯେତେ ଖଣ୍ଡ ଖଣ୍ଡ କରିଦେବା, ତା ଯେଉଁ ଛୋଟ ଛୋଟ ଆମର ଖଣ୍ଡ ମିଳିବ, ସେଗୁଡ଼ା ହେଉଛି ଅଣୁ। ଯୌଗିକର କ୍ଷୁଦ୍ରତମ କଣିକାକୁ ଆମେ ଅଣୁ କହିବା। ଯୌଗିକରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ଯୌଗିକର ଅଣୁରେ ସେହି ମୌଳିକ ପରିମାଣ ମିଳିବ। ମାନେ ଆମେ ଯେଉଁ ଯୌଗିକ ଭାଙ୍ଗିବା, ସେଇ ଯୌଗିକର ସେଇ ଯୌଗିକ ପଦାର୍ଥ, ଯେମିତି ଆମର ଲୁହା ଗୋଟେ ମନେକର, ତ ଲୁହାକୁ ଭାଙ୍ଗିଲେ ସେ କ'ଣ ହେବ? ସେ ଲୁହା ଖଣ୍ଡ ହିଁ ମିଳିବ। କଠିନ ମୌଳିକର ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ। ଯେମିତି କଠିନ ମୌଳିକ ପଦାର୍ଥ ଅଣୁ ଗୁଡ଼ିକ କ'ଣ ହେଉଛି ନା ଗୋଟିଏ ଲେଖାଏଁ ପରମାଣୁରେ ଗଠିତ, ଯେମିତିକି ଗନ୍ଧକ, ଅଙ୍ଗାରକ, ଲୌହ, ତମ୍ବା ଇତ୍ୟାଦି। କିନ୍ତୁ ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ, ଯେମିତିକି ଉଦ୍ଜାନ। ଉଦ୍ଜାନକୁ ଆମେ କ'ଣ କହିବା? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ହେଉଛି କ'ଣ? ଏଚ୍ ଟୁ ଆମେ ଲେଖିବା। ଅମ୍ଳଜାନ, ଅମ୍ଳଜାନକୁ ଆମେ କ'ଣ କହିବା? ଅକ୍ସିଜେନ୍। ତ ଏହାର ଦୁଇଟି ଅଣୁ ଅଛି, ତ ଦୁଇଟି ଅଣୁ ଯେହେତୁ ଅଛି ଆମର ଓ ଟୁ ବୋଲି ଲେଖିବା। ଅମ୍ଳଜାନ ଅକ୍ସିଜେନ୍ ଓ ଟୁ ବୋଲି ଆମେ ଲେଖିବା। ସେହିପରି ଆମର ମୌଳିକ ଗୁଡ଼ିକ ସେମାନଙ୍କର ପ୍ରତୀକ ସାହାଯ୍ୟରେ ଆମେ ସଂକ୍ଷେପରେ ଦର୍ଶାଯାଇଥାଏ। ଯେମିତିକି ଉଦ୍ଜାନ, ଉଦ୍ଜାନକୁ ଆମେ କ'ଣ କୁହେ ନା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍କୁ ଆମେ ପ୍ରତୀକ ତାର କ'ଣ ହେବ? ଏଚ୍। ଯବକ୍ଷାରଜାନ, ତାର ନାଁ ହେଉଛି ନାଇଟ୍ରୋଜେନ୍, ତାର ପ୍ରତୀକ ହେଉଛି ଏନ୍। ଅମ୍ଳଜାନ, ଅମ୍ଳଜାନର ପ୍ରତୀକ ହେଉଛି ଓ, ତାକୁ ଆମେ ଲାଟିନ୍ ନାଁ ହେଉଛି ଅକ୍ସିଜେନ୍। ତାପରେ କ୍ଲୋରିନ୍, କ୍ଲୋରିନ୍ ହେଉଛି କ୍ଲୋରିନ୍ କହିବା ସି ଏଲ୍। ବ୍ରୋମିନ୍, ବ୍ରୋମିନ୍ ହେଉଛି ବ୍ରୋମିନ୍ ବି ଆର୍। ସୋଡ଼ିୟମ୍, ସୋଡ଼ିୟମ୍କୁ କହିବା ନାଟ୍ରମ୍, ନାଟ୍ରମ୍କୁ ପ୍ରତୀକ ହେଉଛି ଏନ୍ ଏ। ପଟାସିୟମ୍, ପଟାସିୟମ୍ ଆମେ କହିପାରିବା କାଲିୟମ୍, କାଲିୟମ୍ ହେଉଛି କେ। ମ୍ୟାଗ୍ନେସିୟମ୍, ମ୍ୟାଗ୍ନେସିୟମ୍କୁ ଏମ୍ ଜି। କ୍ୟାଲସିୟମ୍ ହେଉଛି ସି ଏ। ଜିଙ୍କ, ଜିଙ୍କକୁ ସେଇ ଆମେ ଜିଙ୍କ ବୋଲି କହିବା, ଜିଙ୍କର ପ୍ରତୀକ ହେଉଛି ଜେଡ଼୍ ଏନ୍। ଆୟୋଡ଼ିନ୍, ଆୟୋଡ଼ିନ୍ର ପ୍ରତୀକ ହେଉଛି I. Helium, ହିଲିୟମ୍କୁ ଆମେ ସେଇ ହିଲିୟମ୍ କହିବା, ହିଲିୟମ୍ର ଏଚ୍ ଇ। ନିଅନ, ନିଅନର ଏନ୍ ଇ। ଅଙ୍ଗାରକ, ଅଙ୍ଗାରକୁ କାର୍ବନ ବୋଲି କହିବା, କାର୍ବନ ହେଉଛି ସି। ଫସ୍ଫରସ୍, ଫସ୍ଫରସ୍ ହେଉଛି ପି। ଗନ୍ଧକ ହେଉଛି ସଲଫର, ଏସ୍। ସିଲିକନ୍, ସିଲିକନ୍କୁ ସିଲିକନ୍ କହିବା, ଏସ୍ I. Manganese, ମାଙ୍ଗାନିଜ୍କୁ ସେଇ ମାଙ୍ଗାନିଜ୍ କହିବା, ଏମ୍ ଏନ୍। ସୀସାକୁ କହିବା ପ୍ଲମ୍ବମ୍, ପି ବି। ଲୁହାକୁ ଏଫ୍ ଇ, ଏଫ୍ ଇ ହେଉଛି ଫେରମ୍। ତାପରେ ତମ୍ବା, ତମ୍ବା ହେଉଛି କ୍ୟୁପ୍ରମ୍, ସି ୟୁ। ପାରଦ ହାଇଡ୍ରାଗ୍ରୁମ୍, ଏଚ୍ ଜି। ସୁନା ହେଉଛି ଅର୍ଗମ୍, ଅର୍ଗମ୍ ଏ you. ରୂପା ଆର୍ଜେଣ୍ଟମ୍, ଆର୍ଜେଣ୍ଟମ୍ ହେଉଛି ଏ ଜି। ଏହି ପ୍ରତୀକ ଗୁଡ଼ିକ ଆମେ ଯେଉଁ ପଢ଼ିଲେ, ତାହାର ଲାଟିନ୍ ନାମ ଏବଂ ତାହାର ପ୍ରତୀକ ଗୁଡ଼ିକ ଭଲ ଭାବେ ଆମେ ଅଭ୍ୟାସ କରିବା। ଏଗୁଡ଼ିକ କେବଳ ଆମର ସପ୍ତମ ଶ୍ରେଣୀରେ ନୁହେଁ, ସବୁ ଶ୍ରେଣୀରେ, ଏମିତିକି ଆମର କଲେଜରେ ବି ମଧ୍ୟ ଆମର ଏସବୁ ପ୍ରତୀକ, ଆଉ ଆଗ କ୍ଲାସ୍ରେ ମୁଁ କିଛି ସଂକେତ ପଢ଼େଇବି, ଏଗୁଡ଼ା ସବୁ ଆମର ଆବଶ୍ୟକ ହେବ। ତେଣୁକରି ଆମେ ଭଲ ଭାବେ ଏକୁ ଅଭ୍ୟାସ କରି ନିଜେ ଖାତାରେ ଲେଖିଦେଇଥିବା।